ଚୌଦ୍ୱାର ଶଙ୍କରପୁର ଗ୍ରାମରେ ବିଜେପି କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଉତ୍ସବ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶଙ୍କରପୁର ଗ୍ରାମରେ ବିଜେପିର କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିଙ୍କୁ ଏକ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶଙ୍କରପୁର ବଜାରରୁ ଏକ ଶୋଭାଯାତ୍ରାରେ ସଭାସ୍ଥଳ ତ୍ରିନାଥ ମନ୍ଦିରକୁ ଯାଇଥିଲେ। ବିଜେପି କର୍ମୀଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଅଶୋକ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ତୃଣମୂଳ ସ୍ତରରେ ବିଜେପିକୁ ଆହୁରି ସୁଦୃଢ଼ କରିବାକୁ ସଭାପତି କର୍ମୀମାନଙ୍କୁ ମହାମନ୍ତ୍ର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଠଗଡ଼ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ରାଉତ, ପ୍ରକାଶ ବଡ଼ଜେନା, ଯଯାତି କେଶରୀ ମହାରଣା ପ୍ରମୁଖ ଯୋଗ ଦେଇଥିବା ବେଳେ ଶତାଧିକ କର୍ମକର୍ତ୍ତା ଓ ଗ୍ରାମବାସୀ ସଭାରେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କର ଅନେକ ଶ୍ରଦ୍ଧା କାରଣରୁ ମୋତେ ମୋ ଦଳ ପୁନର୍ବାର ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛନ୍ତି, ଆଉ ସେଇ ଶ୍ରଦ୍ଧା କାରଣରୁ ମୁଁ ଆଜି ଶଙ୍କରପୁର ପଞ୍ଚାୟତରେ ଆସିଥିଲି, ଯୋଉଠିକି ଆମର ଶଙ୍କରପୁର ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ସମ୍ବର୍ଦ୍ଧନାର ପର୍ବ ଆୟୋଜନ କରିଥିଲେ। ଆମର ଲକ୍ଷ୍ୟ, ଆମର ଉଦ୍ଦେଶ୍ୟ ଲୋକଙ୍କର ପାଖରେ ନିଜକୁ ପହଞ୍ଚେଇବା ଏବଂ ସରକାରଙ୍କର ଯୋଉ ବିକାଶର ଯୋଜନା ପ୍ରତି ଘରେ ପହଞ୍ଚେଇବା, ଇଏ ଆମର ଉଦ୍ଦେଶ୍ୟ। ଆଜି ମଧ୍ୟ ଅନେକ ଆମ ଅଞ୍ଚଳର ମା, ମୋର ଭଉଣୀ, ମୋର ଗୁରୁଜନ ମାନେ ତାଙ୍କର ସମସ୍ୟା ମଧ୍ୟ ଆମ ସାମ୍ନାରେ ରଖିଛନ୍ତି। ତାକୁ ମଧ୍ୟ କେମିତି ଦୂର କରାଯିବ ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରିବୁ। ସରକାର ଏବେ ଆରମ୍ଭ ହେଇଛି। ଦୀର୍ଘ ଦିନ ଧରି ଯୋଉମାନେ ଲୋକଙ୍କୁ ଠକେଇଥିଲେ, ଆଜି ପର୍ଯ୍ୟନ୍ତ ଭଣ୍ଡେଇଥିଲେ ଲୋକଙ୍କୁ, ଆଜି ପର୍ଯ୍ୟନ୍ତ 24 ବର୍ଷର ସରକାର ଏଠି ଆପଣ ଦେଖିଥିଲେ, ସେ ଲୋକମାନଙ୍କର ମଧ୍ୟ ଏଠି ଅନେକ ଲୋକ ନେତୃତ୍ୱ ନେଇଛନ୍ତି, କିନ୍ତୁ ଆଜି ବି ସେ ଲୋକଙ୍କର ନା ସମସ୍ୟାର ସମାଧାନ ହେଇଛି ନା ତାଙ୍କର କଥା ତାଙ୍କ ପାଖକୁ ଆସି କିଏ ବୁଝିଛି। ଆମେ ଆଜି ଲୋକଙ୍କ ପାଖକୁ ଆସିଛୁ, ଆଗକୁ ମଧ୍ୟ ଘରେ ଘରେ ପହଞ୍ଚିବୁ। ମୁଁ ରମେଶ ରାଉତ, ଆଠଗଡ଼ ପୂର୍ବତନ ବିଧାୟକ। ସମସ୍ୟା ଅନେକ ଅଛି। ମୁଁ ଇଲେକ୍ସନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଥିଲି, ଏବେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସଂଗଠନର ଦାୟିତ୍ୱ ଲିଭାଇବା ପାଇଁ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଆଠଗଡ଼ର ବିକାଶ ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଓ ଶଙ୍କରପୁର ମଣ୍ଡଳର ବିକାଶ ପାଇଁ, ଶଙ୍କରପୁର ଗ୍ରାମର ବିକାଶ ପାଇଁ, ଆମ ଆଠଗଡ଼ର 5 ଗୋଟି ପଞ୍ଚାୟତ ସାମିଲ ହୋଇଥିଲା। କଟକ ଚୌଦ୍ୱାରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।